ଆଜି ସନ୍ଧ୍ୟା ବେଳେ ଘରେ ପଇସା ମାଗିଲି ପଇସା ଦିଅ ମୁଁ ବାହାରେ ଯାଇକି ଅଣ୍ଡା ରୋଲ ଖାଇବି। ଘରେ କହିଲେ ପଇସା ନେ ହେଲେ ଆଇଁଷ ଖାଆନି କାହିଁକି ନା ଆଜି ମଙ୍ଗଳବାର। ମୁଁ ସେଠୁ କହିଲି ହଉ ଠିକ ଅଛି ମତେ ପଇସା ଦିଅ। ମୁଁ ସିଧା ପଇସା ନେଇ ଘରୁ ପଳେଇ ଆସିଲି ମାର୍କେଟକୁ। ମାର୍କେଟରେ ଆସି ପହଞ୍ଚି ଦେଖେ ତ ଭେଜ ଟୁ ଆରମ୍ଭ କରି ନନ ଭେଜ ସବୁ ପ୍ରକାର ଷ୍ଟଲ ଥିଲା। ହେଲେ କଣ ଖାଇବି ସେଇଆକୁ ଭାବି ମୁଁ ଅଧଘଣ୍ଟା ଖଣ୍ଡେ ବୁଲିଲି। ତମଠୁ ଆରମ୍ଭ କରି ଗୁପଚୁପ ଚାଟ ବିରିୟାନୀ ସବୁ ଥିଲା। ଭାଇ ଏ ଚାଟ ଗୁପଚୁପ ଝିଅ ପିଲାଙ୍କ ଜିନିଷ ଭାଇ ଆମେ ଖାଇବୁନି। ଭାଇ ଆମେ ଯାଇ ହେଲେ ମର୍ଦ ଟୋକା ସବୁବେଳେ ଆଇଁଷ ଖାଏ। ହେଲେ କଣ କରିବା ତ ଘରେ ମନା କରୁଛନ୍ତି। ତୁ ପୁଣି ଭାବିଲି କି ମୋମୋ ଖାଇବି ନାଇଁ ମୋମୋ ଖାଇ ପୁରା ବିଜାରେ ଲାଗିଲାଣି। ଫାଇନାଲି କମ ସେ କମ 5 ମିନିଟ୍ ବୁଲିଲା ପରେ ଏ ଭାଇ ଜଣକ ବସି କଣ ପନିର ରୋଲ ଆଉ ଭେଜ ରୋଲ ବିକୁଥିଲେ। ଇଏ ସେ ରୋଲ ନୁହଁ ଯୋଉଟା ଅଣ୍ଡା ରୋଲ ଭଳିଆ ହେଇଥିବ। ଇଏ ଗୋଟେ ଏମିତିଆ ମଇଦାରେ ପଶିକି ଗୋଟେ ରୋଲ ହେଇଥାଏ ଆକୁ ତେଲରେ ପକେଇକିନା ଛଣା ହେଇଥାଏ। ଭାଇ କହିଲି ମୁଁ କହିଲି ଭାଇ ଗୋଟେ ଦଲ ଟେଷ୍ଟ କରିବା କଣ ଭେଜ ରୋଲ ନବ ନା ପନିର ରୋଲ ନବ। କାଇଁ ଭେଜ ପନିର କଣ ଅଲଗା ଅଲଗା କି? ତୁ କହିଲେ ହଁ ଭେଜ ରେ ସବୁ ଭେଜ ଆଇଟମ ପଶିଥିବ ଯେମିତି କି ପରିବା ଆଇଟମ ଆଉ ପନିର କେବଳ ଓନ୍ଲି ପନିର ଥିବ। ଭାଇ ଠିକ ଅଛି ଗୋଟେ ବ୍ରାଣ୍ଡେଡ ପନିର ଟିକେ ଦିଅ। ତୁ ମତେ ଗୋଟାଇ ସକ୍ସ ମାରି ଧରିଦେଲେ। ମୁଁ ଯେତେବେଳେ ତାକୁ ଖାଇବାକୁ ଯେତେବେଳେ ଖୋଲେ ଆରେ ଏଥିରେ ପନିର କମ ଚାଉମିନ ଅଧିକ। ସେ ରୋଲ ର ଭିଡିଓ ବି ମୁଁ କରିପାରିଲିନି କାହିଁକି ଗୋଟା ହାତରେ ପ୍ଲେଟ ଗୋଟା ହାତରେ ଫୋନ। ମୁଁ କେମିତି କରିବି କହୁନାହାନ୍ତି। ନେକ୍ସଟ ଟାଇମ ଭାଇ ପକ୍କା ମୁଁ ଘରକୁ ପାର୍ସଲ କରିକି ନେଇକି ଯିବି। ପନିର ରୋଲ ଜାଗାରେ କଣ ତା ଦେହରେ ରହୁଛି ଦେଖିବେ ଆପଣ। ଚାଉମିନ ପାଉଛି ମାତ୍ର ପନିର 4ଟି। ସେଠୁ କହିଲେ ହଉ ଠିକ ଅଛି ଯାହା ବି ମିଳୁଛି ତାକୁ ଖାଇଦେଇ ଯିବା କଥା। ପ୍ରାଇସ ବି ସେମିତି ଥିଲା 20 ଟଙ୍କା ମାତ୍ର। ଭାଇଙ୍କୁ ପେମେଣ୍ଟ କରିକି ନା ଫେରିଲା ବେଳକୁ ଆଉ ଗୋଟେ ବଢିଆ ଆଇଟମ ଟେ ଦେଖିଲି। ଆଇଟମ ତମେ ବି ଖାଇ ନଥିବ। ଯଦି ତମେ ଚାହୁଁଛ ମୁଁ ଆ ଉପରେ ଗୋଟେ ଭିଡିଓ ଆଣିବି ତ ନେକ୍ସଟ ଭିଡିଓ ପାଇଁ ତମେ ସବୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖ ଆଉ ଭିଡିଓକୁ ଲାଇକ୍ କରିଥାଅ। ମୁଁ ଆ ଉପରେ ଆଉ ଗୋଟେ ନେକ୍ସଟ ଖାଇବା ବ୍ଲଗ ଆଣିବି। ବୋବାଲ ଆଇଟମ ଭାଇ ତମେ କେବେ ବି ଖାଇ ନଥିବ।